ଆମର ପ୍ରୋଗ୍ରାମ ଦୁଇଟା ପ୍ରୋଗ୍ରାମ ଥିଲା, ଗୋଟେ ଆଇଏମସି ମାନେ ଲଞ୍ଚିଂ ଆଣ୍ଡ ଲୋଗୋ ଲଞ୍ଚିଂ, ଆଣ୍ଡ ଆଇଏମସି ଲଞ୍ଚଡ୍ ମାଇ ଲୋଗୋ ହୁଚ୍ ଆଇ ହେଭ୍ ଡିଜାଇନ୍ଡ, ଆଣ୍ଡ ଆଇ ଏମ୍ ଥ୍ୟାଙ୍କଫୁଲ୍ ଟୁ ଆଇଏମସି ଦ୍ୟାଟ୍ ଦେ ହେଭ୍ ଲଞ୍ଚ ମାଇ ଲୋଗୋ, ଆଣ୍ଡ ଇଟ୍ ଇଜ୍ ଫର୍ ଅଲ୍ ଜର୍ଣ୍ଣାଲିଷ୍ଟ ଅଲ୍ ଓଭର୍ ଇଣ୍ଡିଆ, ଦେ ୱିଲ୍ ୟୁଜ୍ ଦିସ୍ ଲୋଗୋ ଆଣ୍ଡ ଆପ୍ରିସିଏଟ୍ ଦସ୍ ୱି ହୋପ୍ ସୋ। ଥିଲା ଲୋଗୋ ଉନ୍ମୋଚନ, ମୁଖ୍ୟ କାମ ଥିଲା ଲୋଗୋ ଉନ୍ମୋଚନ କରିବା, ଯେଉଁ ଲୋଗୋଟି ସବୁ ସାମ୍ବାଦିକମାନେ ୟୁଜ୍ କରିବେ, ଯେମିତି ଅନ୍ୟମାନଙ୍କ ଲୋଗୋ ଅଛି, ଡକ୍ଟରମାନଙ୍କର ଲୋଗୋ ଅଛି, ଅନ୍ୟମାନଙ୍କର ଲୋଗୋ ଅଛି, ଆଡ଼ଭୋକେଟ୍ମାନଙ୍କର ଲୋଗୋ ଅଛି, ସେମିତି ସାମ୍ବାଦିକମାନଙ୍କ ପାଇଁ ଗୋଟେ ନିର୍ଦ୍ଦିଷ୍ଟ ଲୋଗୋ ନଥିଲା। ସେଥିପାଇଁ ମୁଁ ବହୁତ ଦିନ ଚିନ୍ତା କରିକି ସବୁ ବର୍ଗର ସାମ୍ବାଦିକଙ୍କୁ ନେଇକି ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ ସମସ୍ତଙ୍କୁ ନେଇ ଲୋଗୋଟା ତିଆରି କରିଛି, ଏବଂ ସମସ୍ତେ ଏହାକୁ ଆପ୍ରିସିଏଟ୍ କରିବା ପାଇଁ ସମସ୍ତଙ୍କୁ ମୁଁ ଅନୁରୋଧ ବି କରୁଛି ଯେ ସମସ୍ତେ ଲୋଗୋଟାକୁ ବ୍ୟବହାର କରନ୍ତୁ। ଯେଉଁ କାର୍ଡ଼ଟା ଅଛି, ଯେ ପ୍ରଥମେ ଗୋଟେ ଗ୍ରାମୀଣ ସାମ୍ବାଦିକ ହଠାତ୍ ଗୋଟେ କିଛି ହେଇଗଲା, ସେ ପଇସା ତା ପାଖରେ ନାହିଁ, ସେ ମେଡ଼ିକାଲରେ ପହଞ୍ଚିଲା ବେଳକୁ ବର୍ତ୍ତମାନ ଯାହା ମେଡ଼ିକାଲ ସିଷ୍ଟମ ସେଠି ଗଲ, ଏତିକି ପଇସା ଡିପୋଜିଟ୍ କର, ଇଏ କର, ସେ କର, କିନ୍ତୁ ପ୍ରଥମେ ଆପଣ ଯଦି ହାଇଟେକ୍ ମେଡ଼ିକାଲକୁ ଯିବେ, ଆପଣଙ୍କୁ ସେ ଫ୍ରିରେ ଏଣ୍ଟ୍ରି ଦେବ, ଆପଣଙ୍କ ଚିକିତ୍ସା ଆରମ୍ଭ କରିଦେବ, ଏବଂ ବହୁତ ଜିନିଷରେ କେଉଁଟାରେ 30% ରିଡକ୍ସନ୍, କେଉଁଠି 50% ରିଲାକ୍ସେସନ୍, ଏମିତି ଗ୍ରାମୀଣ ସାମାଜିକମାନଙ୍କ ପାଇଁ ସେ ବ୍ୟବସ୍ଥା କରିଛନ୍ତି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।